ନେପା ବିକାଶ ଚାଲିଛି ପ୍ରଫୁଲ୍ଲ ଗଢ଼ି ତାଙ୍କ ପୁଅ କହୁଛନ୍ତି ବିକାଶ ପଛରେ ରୁହ ଆଉ ବିକାଶ ପହଞ୍ଚିଛି ତ ରାସ୍ତାଘାଟ କେମିତି ନାହିଁ ବିକାଶ ଚାଲିଛି ପ୍ରତିଦିନ ଇଏ ହେଉଛି କେବଳ ମିଛ ପ୍ରତିଶ୍ରୁତି ଆଉ ମିଛ କଥା କହି ସୁକିନା ଲୋକଙ୍କୁ ଭ୍ରମରେ ପକାଇବା ଏବଂ ତାଙ୍କୁ ମାୟାଜାଲ କରି ଭୋଟ୍ ନେବା ହେଲା ତାଙ୍କର ନୀତି ଆପଣ ଦେଖନ୍ତୁ ସାଧାରଣ କଥା ଆଜି ଆଜିକା ଦିନରେ କେଉଁ ଗାଁକୁ ରାସ୍ତା ନାହିଁ ସାରା ଭାରତବର୍ଷରେ ଦେଖନ୍ତୁ ପୃଥିବୀ କଥା ଛାଡ଼ନ୍ତୁ ଓଡ଼ିଶାରେ ଦେଖନ୍ତୁ କାହିଁ ଆପଣଙ୍କର କୋରାପୁଟ ମାଲକାନଗିରି ଅଗ୍ନାଗିନି ଜଙ୍ଗଲ ଭିତରେ ବର୍ତ୍ତମାନ ରାସ୍ତା ଅଛି କିନ୍ତୁ ଲଙ୍ଗ ପଞ୍ଚାୟତ ହେଉଛି ଲେମ୍ବ ପଞ୍ଚାୟତ ସୁକିନାରୁ 5 କିଲୋମିଟର ଦୂର ସୁକିନା ହେଲା ମାନେ କନ୍ଷ୍ଟିଚୁଏନ୍ସି ନିର୍ବାଚନ ହେଲା ରାଜଧାନୀ ହେଡ଼କ୍ୱାର୍ଟର ଏଇଠି ବ୍ଲକ ତହସିଲ ଅଫିସ୍ ଏଇଠି ରେଙ୍ଗାଲି ଅଫିସ୍ ଏଇଠି କୋର୍ଟ କଚେରୀ ସବୁ ଥାଇ ଏଇଠୁ 5 କିଲୋମିଟର ଦୂରରେ ରାସ୍ତାରେ ରାସ୍ତା ନାହିଁ ସେ ଗାଁକୁ ତଳ ପଲାସଖଳି ଲେମ୍ବ ପଞ୍ଚାୟତର ପ୍ରଫୁଲ୍ଲ ଗଢ଼ି 5 ଥର MLA ହେଲେ 25 ବର୍ଷ ପୁଅ 2 ଥର MLA ହେଲେ 10 ବର୍ଷ ତା ଦେହରେ ବାପା 5 ଥର ମନ୍ତ୍ରୀ ପୁଅ ବି ଥରେ ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ସେ ଗାଁକୁ ଯାଇନାହାନ୍ତି ସେ ଗାଁ ଅଛି ବୋଲି ସେ ଜାଣିନାହାନ୍ତି ସେ କ'ଣ ନା ମୋ ସୁକିନ୍ଦାର ବିକାଶ ମୋ ମାଟି ମୋ ସୁକିନ୍ଦା ଇଏ ହେଲା ମୋ ସୁକିନ୍ଦା ତାଙ୍କ ନାରା କିଭଳି ସେ ମାୟା କରୁଛନ୍ତି କିମିଆ କରୁଛନ୍ତି ଲୋକଙ୍କୁ ମିଛ କଥା କହି କେମିତି ଭୋଟ୍ ନେଉଛନ୍ତି ମିଛ ଭାଷଣ ଖାଲି ଦେଇ କାମରେ କିଛି ନାହିଁ ପ୍ରତିଦିନ ତ ପଇସା ରୋଜଗାର କରିବା ଲକ୍ଷ୍ୟ ରହିଲା ଲୋକଙ୍କ ବିକାଶ କେମିତି ହେବ ସୁକିନ୍ଦାର ବିକାଶ କେମିତି ହେବ ନା ସେ ଲୋକଙ୍କ ସବୁ ସେବା କେମିତି କରିବେ ନା କାହିଁ ଖବର ଆସିଲେ ଏସି ରୁମ୍ରେ ବସିକି ଏଠି ବିଲ୍ ପାସ୍ କଲେ ସାଇନ୍ କଲେ ଖବର କାହିଁ ଏରିଆକୁ ଗଲେ ତ ସରକାରୀ ଚାକିରି କରିଛନ୍ତି ଓଏସ୍ ପାଇଛନ୍ତି ଏରିଆକୁ ଯିବନି ତମେ ଏଠି ଅଫିସରେ ବସି କ'ଣ କରୁଛ ଅଫିସ ଏରିଆ ଯାଉନ ଖବର ତମକୁ କ'ଣ ତମର ଅଛି ଏଠି ସାମ୍ବାଦିକ ତମକୁ ଆସି ଖବର ଦେବେ ଆଜ୍ଞା ହେଠି ରାସ୍ତା ନାହିଁ ଏଠି ଚୁଆ ନାହିଁ ଏଠି ପାଣି ନାହିଁ ଯାଇକି ଦିଅ ସରକାରୀ କର୍ମଚାରୀ କ'ଣ କ'ଣ ପାଇଁ ଚାକିରି ତମକୁ ଦିଆଯାଇଛି ତମକୁ ଲୋକଙ୍କ ସେବା କରିବାକୁ ଯାଇ ଲୋକଙ୍କ ସମସ୍ୟାରେ ପହଞ୍ଚିବ ଲୋକ ଭଲରେ ଅଛନ୍ତି ମନ୍ଦିରରେ ଅଛନ୍ତି ବୁଝିବ ଯେଉଁମାନେ ରାଜନୈତିକ ଦଳରେ ରହିଲେ ଯେଉଁମାନେ ଲୋକ ପ୍ରତିନିଧି ହେଲେ ଲୋକ ତାଙ୍କୁ ଭୋଟ୍ ଦେଇ ଜିତେଇଲେ ସିଏ ପହଞ୍ଚିବା କଥା ସରକାରୀ କର୍ମଚାରୀ ଯେଉଁମାନେ ଅମଲତନ୍ତ୍ର ରହିଲେ ସିଏ ବି ପହଞ୍ଚିବା କଥା ତହସିଲଦାର BDO RI ଆପଣଙ୍କର ଏମାନେ ସବୁ ଯାଇ ଲୋକଙ୍କ ପାଖରେ ପହଞ୍ଚିବା କଥା ତୁରନ୍ତ ସେଠିକି ରାସ୍ତା ତିଆରି କରିବେ ଏବଂ ସେଠି ନେଇକି ଆପଣଙ୍କର ରିଙ୍ଗ ମେସିନ୍ ନେଇକି ତୁରନ୍ତ ବୋରିଂ ଖୋଲିବେ ବୋରିଂ ତ ଗୋଟେ ଦିନରେ ହେଇପାରିବ ବିରୋଧୀ ଦଳ ହିସାବରେ ତାକୁ ବର୍ତ୍ତମାନ BDO ଉପରେ ପ୍ରେସର ଦେବୁ ନାହିଁ ତ ସେ ଲୋକଙ୍କୁ ପଠାଇଦେବୁ ଯାଇକି ସିଧା ପହଞ୍ଚାଇ ଦେବୁ BDO ଅଫିସରେ ବସିବେ ତାଙ୍କ ରୁମ୍ ଆଗରେ କବାଟ ଆଗରେ ବସିବେ ବିଧାୟକଙ୍କୁ କହିଦେବୁ ଲୋକଙ୍କୁ ଗାଁ ଆଗରେ ପୁରେଇ ଦିଅନି ଯାଉଛି ପଚାର ପ୍ରଶ୍ନ କୁଆଡ଼େ ଆଇଛ କାହିଁକି ଆଇଛ ଏଠି ତୁମ ପରିବାର ଶାସନ ଏଠି ଚଲେଇଛ ଖାଲି ପଇସା ଆଦାୟ କରିବାକୁ ନା ଲୋକଙ୍କ ସେବା କରିବାକୁ 3500 ଆମେ ପାଣି ମଧ୍ୟ ପାଇଲୁ ଆମକୁ ଆଉ ରାସ୍ତା ନାହିଁ କୁଆଡ଼େ ଭୋଟ୍ ପାଇଁ ଆଇଛ ଆସିଗଲା ଭୋଟ୍ ଟାଇମ୍ ଏଇନା ବଡ଼ ବଡ଼ କଥା କହିବେ ଚାକିରି ନୂଆ ବାହାରିବ ଖଣି ନୂଆ ଖୋଲିବ ଏଇଆ ଚଲେଇବେ ସେଥିରେ ଇଏ ସରକାରୀ କର୍ମଚାରୀ ଯେ ତାଙ୍କୁ ସହଯୋଗ କରିବେ जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।